ଏନା ବିରିୟାନୀ ପ୍ଲେଟ୍ ରେଟ୍ କେତେ ଅଛି? 100 ଟଙ୍କା। ଆଚ୍ଛା କେତେ ପିସ୍ ଚିକେନ୍ ଦଉଛନ୍ତି? 3 ପିସ୍। ଦେଖନ୍ତୁ ଏଇଟା ଦେଖନ୍ତୁ ମୋ ହାତରେ ଅଛି ରାଜାରାଣୀ ଫାଷ୍ଟଫୁଡ଼ର ବିରିୟାନୀ। ରାଜାରାଣୀ ବିରିୟାନୀ କହିଲେ କିଛି ଭୁଲ ହେବନି। ଆଉ ବିରିୟାନୀ ଦେଖନ୍ତୁ ଉପରେ ଦେଇଛନ୍ତି ଏତେ ସାରା ରାଇସ୍, ଆଉ ରାଇସ୍ ଯଦି ଦେଖିବ ଟେକ୍ସଚର ରାଇସ୍ ଦେଖନ୍ତୁ କେତେ ଲମ୍ବା ଲମ୍ବା ରାଇସ୍ ଅଛି। ଉପରୁ ତ ରାଇସ୍ ଓଭରାଲି ବହୁତ ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଯିବା, ଟିକେ ମୁଁ ଟେଷ୍ଟ କରୁଛି। ଆଉ ବାକି ଚିକେନ୍ର ପିସେସ୍ ଦେଖନ୍ତୁ, ଚିକେନ୍ 3 ପିସ୍ ଭାଇ କହୁଛନ୍ତି ଦେଇଛନ୍ତି, ଆଉ ପ୍ଲେଟ୍ଟା ରେଟ୍ ରଖୁଛନ୍ତି 100 ଟଙ୍କା। ଆଉ ଚିକେନ୍ର ପିସ୍ ଦେଖନ୍ତୁ, ଚିକେନ୍ର ପିସ୍ ବି ଷ୍ଟାଣ୍ଡାର୍ଡ ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଠିକ୍ ଠାକ୍ ପିସ୍ ଅଛି। ଦେଖାହେଉଛି ତ ଚିକେନ୍ ବି ଭଲସେ ଭିତରୁ ସିଝିଥିବ। ଟିକେ ଓଭରାଲି ମୁଁ ଯାଉଛି ଟେଷ୍ଟ କରୁଛି। ରାଇସ୍ ଆଉ ଉପରୁ ରାଇସ୍ ଟିକେ ଟାଣ ଲାଗିଲା ମୋତେ, ଆଉ ଟିକେ ରାଇସ୍ଟା ମେ ବି ନରମ ହେଇଥିଲେ ଭଲ ହେଇଥାନ୍ତା। ରାଇସ୍ ଯଦି ଲମ୍ବା ଅଛି କିନ୍ତୁ ଟିକେ ମୋତେ ଟାଣ ଲାଗିଲା ବିରିୟାନୀ ରାଇସ୍ ହିସାବରେ। ଚିକେନ୍ ପିସ୍ ଟିକେ ଦେଖିବା, ଚିକେନ୍ ତ ଭଲ ଦେଖାହେଉଛି। ଚିକେନ୍ଟା ଭଲ ଅଛି, କ୍ୱାଣ୍ଟିଟି କିନ୍ତୁ ବହୁତ ଦେଇଛନ୍ତି। ଦମ୍ ବିରିୟାନୀ ଦେଖିଛନ୍ତି କିନ୍ତୁ ଦମ୍ ଭଳିଆ ଲାଗୁନି, ଟିକେ ଶୁଖିଲା ଶୁଖିଲା ଲାଗୁଛି। ମାନେ ରାଇସ୍ଟା ଆପଣ ଖାଇବେ ଯଦି ଶୁଖିଲା ଲାଗୁଛି, ମୁଁ ତ ସେଥିପାଇଁ ରାଇତା ୟୁଜ୍ କରିକି ଖାଉଛି, କାରଣ ମୁଁ ତ ଢୋକି ପାରୁନି ଶୁଖିଲା ହେତୁ ରାଇତା ଟିକେ ୟୁଜ୍ କରିକି ଖାଉଛି। ରାଇତା ଟିକେ ଶୁଖି ଯାଇଛି, ରାଇସ୍ଟା ଆଉ ଟିକେ ଭଲସେ ଟିକେ ଦମ୍ ହେଇଥିଲେ ଗୋଟେ ବାଡ଼ିଆ ବିରିୟାନୀ ଦେଇଥାନ୍ତା। ଟିକେ ଦମ୍ଟା ଟିକେ ମାନେ ମୋତେ ଗ୍ୟାପ୍ ଫିଲ୍ ହେଲା। ଆଉ ଦେଖନ୍ତୁ ସାଇଡ଼୍ରେ ଦେଇଛନ୍ତି ଭାଇ ଆମର ରାଇତା, ଟିକେ ରାଇତାରେ କାକୁଡ଼ି ପିଆଜ ଧନିଆ ପତ୍ର ସବୁ କଟା ହେଇ ପଡ଼ିଛି। ଆଉ ଏଇଟା ଗୋଟେ ସୁପ୍ ଦେଇଛନ୍ତି, ଏଇଟା କି ସୁପ୍ ଦେଖିବା, ତ ମୋ ପାଖରେ ଅଛି ଏବେ ରାଜାରାଣୀ ବିରିୟାନୀ। ଆପଣ ତ ଦେଖିଲେ ରିଭ୍ୟୁ ତାଙ୍କର, ଟିକେ ଡ୍ରାଏ ଲାଗୁଥିଲା, ତ ତାପରେ ଭାଇନା କହିଲେ କି ସେ ମସଲା ଦେଇନଥିଲେ ଆମକୁ ସେଥିପାଇଁ ଡ୍ରାଏ ଲାଗୁଥିଲା, ତାପରେ ଟିକେ ମସଲା ଦେଇଛନ୍ତି। ତ ଦେଖିବା ଏବେ କେମିତି ଲାଗୁଛି ଟେଷ୍ଟ, ଟିକେ ଭଲସେ ମିକ୍ସ କରିଦଉଛି। ମସଲା ଟିକେ ଗୋଳେଇଲା ପରେ ଯେଉଁ ଡ୍ରାଏନେସ୍ଟା ଥିଲା ସେଇଟା ଏବେ ଲାଗୁନି, ଏବେ ଠିକ୍ ଠାକ୍ ଲାଗୁଛି। ଆଉ ଦମ୍ ହେଇଛି, ଆଉ ଟିକେ ଅଧିକ ମସଲା ହେଇଥିଲେ ମାନେ ଏଇଟା ଦେଖନ୍ତୁ ରାଇସ୍ଟା ଯେଉଁ ଖାଲି ଦେଖାହେଉଛି, ଆଉ ଟିକେ ମସଲା ଯେମିତି ଚିକେନ୍ରେ ଯେଉଁ ମସଲା ଲାଗିଛି ସେଇଟା ଲାଗିଥିଲେ ଭଲ ଲାଗିଥାନ୍ତା। ନହେଲେ ଟେଷ୍ଟ ଭଲ ଅଛି, ମାନେ ରାଇସ୍ରୁ ଯେଉଁ ଟେଷ୍ଟଟା ଆସୁଛି ଭଲ ଅଛି, ସେ ଯେଉଁ ଏସେନ୍ସ ଗୁଡ଼ାକର ଫ୍ଲେଭର ଆସୁନି, ଯେମିତି ଯେଉଁ ତେଡ଼ା ଏସେନ୍ସ ଆଉ ରୋଜ୍ ୱାଟର ସେଇ ଯେଉଁ ଏସେନ୍ସ ଗୁଡ଼ାକର ଟେଷ୍ଟ ଆସୁନି, କିନ୍ତୁ ଭଲ ଅଛି, ଟେଷ୍ଟ ଭଲ ଅଛି। ଚିକେନ୍ ଟେଷ୍ଟ କରିବି, ଚିକେନ୍ ସଫ୍ଟ ଅଛି, ଦମ୍ ବି ହେଇଛି ଭଲସେ, ଦେଖନ୍ତୁ ଚିକେନ୍ ଭଲ ଅଛି। ଚିକେନ୍ରେ ଯେଉଁ ମସଲାଟା ଅଛି ଦେଖନ୍ତୁ, ଚିକେନ୍ରେ ବେଶୀ ମସଲା ଲାଗିନି, ଆଉ ଟିକେ ମସଲା ଲାଗିଥିଲେ ରାଇସ୍ରେ ବି ସେଇଟା ଗୋଳେଇ ହେଇଥାନ୍ତା, ତ ଆଉ ଟିକେ ମସଲେଦାର ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଟେଷ୍ଟ ଭଲ ଅଛି, ମାନେ ଦେଖନ୍ତୁ ଚିକେନ୍ ପିସ୍ର ସାଇଜ୍ ମିଡ଼ିୟମ୍ ସାଇଜ୍ ହିଁ ଅଛି ଚିକେନ୍ ପିସ୍, ଆଉ ସଫ୍ଟ ବି ଅଛି। ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ ଗୋଟେ ଅଛି ସେଠି, ଟିକେ ଜୁମ୍ କରିକି ଦେଖେଇଦେବି। ଆକ୍ସିସ୍ ବ୍ୟାଙ୍କର ଗୋଟେ ଏଟିଏମ୍ ଅଛି, ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ର ଫ୍ରଣ୍ଟରେ ଅଛି ଭାଇନାଗା ଦୋକାନଟା, ରାଜାରାଣୀ ହୋଟେଲ୍ ଆଣ୍ଡ ଫାଷ୍ଟଫୁଡ଼୍। ସେ ହୋଟେଲ୍ ଦେଖନ୍ତୁ, ସେ ଭିତରେ ଲୋକମାନେ ବସି ଖାଉଛନ୍ତି ଖରାବେଳ ଲଞ୍ଚ ମିଲ୍ ଯେଉଁଟା, ଆଉ ଆମେ ଏଠି ବାହାରେ ଅଛି ଖାଉଛୁ ବିରିୟାନୀ। ଆମେ 100 ଟଙ୍କାରୁ ଚାହିଁକି ବିରିୟାନୀର ଓଭରାଲି ବଢ଼ିଆ ଅଛି। 3 ପିସ୍ ଚିକେନ୍ ଯେଉଁ ଦେଉଛନ୍ତି ପିସ୍, 3 ପିସ୍ ଚିକେନ୍ ରାଇସ୍ ବାକି କ୍ୱାଣ୍ଟିଟି ବି ଭଲ, ଓଭରାଲି ତ ଆମକୁ ବିରିୟାନୀ ଟେଷ୍ଟ ଭଲ ଲାଗିଲା। ଭାଇନା ସବୁଦିନ କେତେବେଳେ ଦୋକାନ ଖୋଲୁଛନ୍ତି ଏଠି? 11:30। ବିରିୟାନୀ ହେଉଛି, ଚିକେନ୍ ମିଲ୍ ରହୁଛି,
वेज मिल चिकन बिरयानी मटन बिरयानी अच्छा अंडा बिरयानी चिकन ना मटन ए चिकन रोज चिकन बिरयानी अभी मान ब्रेड रोज ना बा चिकन होबो माछ होबो अंडा होबो ओटे मिक्स होबो अच्छा ओटे बेसर होबो माछ गांट चिकन मिले हो जी 100 टका आउ वेज मिल 60 टका माछ मिले 80 अंडा मिले 80 बिरयानी 100 मटन मिल 200